ଶୁଭ ସକାଳ। ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଏ ଦଶହରାରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଦିନଟି ତ ମୋ ପାଇଁ ବହୁତ ଭଲ ଦିନ। କାହିଁକି ଜାଣିଛନ୍ତି? ଆଜି ହେଉଛି ମା ଲକ୍ଷ୍ମୀଙ୍କର ବ୍ରତ, ସୁଦଶା ବ୍ରତ। ପ୍ରତିଦିନ ଭଳି ସକାଳୁ ଉଠି ସବୁ କାମ ସାରି ମାଆଙ୍କ ପୂଜାରେ ଲାଗି ପଡ଼ିଲି। ମା ନା ଯେବେଠୁ ତାଙ୍କ ଦେହ ଖରାପ ହେଲାଣି, ଏ ବର୍ଷେ ହେବ ଆଉ ମା ବ୍ରତ କରୁନାହାନ୍ତି। ହେଲେ ସିଏ ମୋତେ ନା ସବୁ କାମରେ ସାହାଯ୍ୟ କରୁଛନ୍ତି। ଆଜିର ଏ ପୂଜାର ଆୟୋଜନ ସବୁକିଛି ମା କରିଛନ୍ତି। ମୁଁ ଖାଲି ଏଠି ମାଆଙ୍କର ଆସ୍ଥାନ ସଜାଡ଼ି ମାଆଙ୍କୁ ଭୋଗ ଲଗାଇଦେଲି। କାଲିଠାରୁ ଯେହେତୁ ସରବଣା ପଶିଛି, ସେଥିପାଇଁ ବ୍ରତ ତ ବନ୍ଧାଯିବନି କି ବ୍ରତ ଗଣ୍ଠି ଦିଆଯିବନି, ବହି ବି ପଢ଼ା ହେବନି। ଏ କଥା ମୁଁ କହୁନି ମ, ଆପଣମାନେ ତ ଜାଣିଥିବେ, ନାନା ମୁନିଙ୍କର ନାନା ମତ। ଆମେ ଖାଲି ସେମାନଙ୍କ କଥା ଅନୁସାରେ କାର୍ଯ୍ୟ କରି ଚାଲୁ। ମାଆଙ୍କ ପାଖରେ ନା ତିନି ଟାଇମ୍ ଯେଉଁ ଭୋଗ ଲାଗେ, ସେସବୁ ତ ଲାଗିବନି। ସେଥିପାଇଁ ଯେଉଁ 10 ପ୍ରକାର ଫଳ ଆଣିଥିଲି, ମୁଁ ଏକାବେଳକେ ମାଆଙ୍କ ପାଖରେ ଭୋଗ ଲଗାଇ ଦେଇଥିଲି। ଆଉ ମୁଁ ମୋର ଆଜିର ସୁଦଶା ବ୍ରତ ଏଇଠି ସମ୍ପୂର୍ଣ୍ଣ କରିଦେଇଥିଲି। ହେଲେ ଆପଣମାନେ କେଉଁଭଳି କ'ଣ ପାଳନ କଲେ, ବ୍ରତ ବାନ୍ଧିଲେ କି ନାହିଁ, ବହି ପଢ଼ୁଛନ୍ତି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ